ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପୁଣି ଏକ ନୂତନ କବିତା, ମଣିଷ ମନର ଅଜବ ଭାବନା। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା, ମଣିଷ ମନର ଅଜବ ଭାବନା। ଦୁନିଆଟା ସତେ ହେଲାଣି କିସ? ସମସ୍ତଙ୍କ ମନେ ଭରିଛି ବିଷ। ବୈରୀ ଅଟନ୍ତି ନିଜର ଲୋକ, ମିଛରେ କରନ୍ତି କେତେ ନାଟକ। ମୁହଁରେ ଗୋଟିଏ, ପଛରେ ଗୋଟେ, କଥା କହି ମାରି ଥାଆନ୍ତି ଚୋଟେ। ହାତେ ମାପି ଚାଖଣ୍ଡରେ ଚାଲିଲେ, ତଥାପି ନିସ୍ତାର ମିଳେ ନା ତିଳେ। ନିଜ ଦୋଷ କେବେ ଦେଖନ୍ତି ନାହିଁ, ସବୁବେଳେ ଦୋଷ ଅନ୍ୟକୁ ଦେଇ ପରକୁ ଆଙ୍ଗୁଳି ଦେଖାଇଥାନ୍ତି, ଆକ୍ଷେପ କରିକି କଥା କହନ୍ତି। ଏମିତିକା କାହିଁ ନାହିଁ କେହି ବି ଜଣେ, ଦୋଷ ଦୁର୍ବଳତା ନାହିଁ ତା କେଣେ। ଅଜବ ଭାବନା ସମସ୍ତଙ୍କର, ବଞ୍ଚିବାକୁ ଭାରି ଲାଗୁଛି ଡର। ସୁନ୍ଦର ଭାବନା ଯଦି ରଖନ୍ତେ, କେତେ ଆନନ୍ଦରେ ସବୁ ଚଳନ୍ତେ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର। ଯଦି ମୋ କବିତା ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି ଆଉ ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବେ।